ଆମ ଓଡ଼ିଶାରେ ଜାଣିଛନ୍ତି, ଏମିତି ଗୋଟେ ପର୍ବ ଅଛି ଯେଉଁଠି ଗୋଟେ ପଟେ ଅଛି ପୁରାଣର ଅଭିଶାପ, ଆଉ ଗୋଟେ ପଟେ ମାର ମମତା, ଆଉ ତା ସାଙ୍ଗକୁ ଯୋଡ଼ି ହେଇଛି ଆଧୁନିକ ବିଜ୍ଞାନ। ହଁ ଆଜ୍ଞା, ଏହି ପର୍ବ ହେଉଛି ଶାମ୍ବ ଦଶମୀ। ତେବେ ଚାଲନ୍ତୁ, ଆଜି ଏହାରି ଭିତରେ ଥିବା ରହସ୍ୟକୁ ଟିକେ ଖୋଲିକି ଦେଖିବା। କେମିତି ଆଶ୍ଚର୍ଯ୍ୟ ଲାଗୁଛି ନା ଶୁଣିବାକୁ? ମାନେ ଗୋଟେ ଦିବ୍ୟ ଅଭିଶାପ, ଜଣେ ମାର ଅସରନ୍ତି ମମତା, ଆଉ ପୁଣି ବିଜ୍ଞାନ, ଏ ତିନିଟା ଭିତରେ ଆଉ କ'ଣ ସମ୍ପର୍କ ଥାଇପାରେ? କିନ୍ତୁ ଏ ସବୁର ସୂତ୍ର ଯୋଡ଼ି ହେଇଛି ଗୋଟେ ପ୍ରାଚୀନ ପର୍ବ ସହିତ। ତେବେ ଚାଲନ୍ତୁ ଦେଖିବା ଏ କାହାଣୀ କ'ଣ। ତେବେ ଏ କାହାଣୀର ମୂଳକୁ ଯିବାକୁ ହେଲେ ଆମକୁ ଫେରିବାକୁ ପଡ଼ିବ ସିଧା ଦ୍ୱାପର ଯୁଗକୁ। ଆଉ କାହାଣୀଟା ଆଉ କାହାର ନୁହେଁ, ସ୍ୱୟଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପରିବାରର। ଆଉ ଏହାର ମୁଖ୍ୟ ଚରିତ୍ର ହେଉଛନ୍ତି ତାଙ୍କରି ପୁଅ ଶାମ। ପ୍ରଭୁ ଶ୍ରୀକୃଷ୍ଣ ଆଉ ରାଣୀ ଜାମ୍ବବତୀଙ୍କ ପୁଅ ଶାମ୍ବ। କୁହାଯାଏ ସେ ଏତେ ସୁନ୍ଦର ଆଉ ବଳଶାଳୀ ଥିଲେ ଯେ ତାଙ୍କ ପରି କେହି ନଥିଲେ। କିନ୍ତୁ ସେଇ ରୂପକୁ ନେଇ ତାଙ୍କ ମନରେ ଥିଲା ପ୍ରବଳ ଅହଙ୍କାର, ଆଉ ସେଇ ଅହଙ୍କାର ହିଁ ତାଙ୍କ ପାଇଁ କାଳ ହେଲା। ଦିନକର କଥା, ନିଜ ଗର୍ବରେ ଅନ୍ଧ ହୋଇ ଶାମ ଥଟ୍ଟା କରିଦେଲେ ଦେବର୍ଷି ନାରଦଙ୍କୁ। ବାସ୍, ନାରଦ ତ କ୍ରୋଧରେ ଜଳିଗଲେ। ସେ ଏମିତି ଏକ କୌଶଳ କଲେ ଯେ ସେଥିରେ ଫସିଯାଇ ପ୍ରଭୁ ଶ୍ରୀକୃଷ୍ଣ ନିଜ ପୁଅକୁ ଭୁଲ ବୁଝିଲେ ଆଉ ରାଗରେ ନିଜ ପୁଅକୁ ହିଁ ଦେଇଦେଲେ ଏକ ଭୟଙ୍କର ଅଭିଶାପ, କୁଷ୍ଠ ରୋଗରେ ପୀଡ଼ିତ ହେବାର ଅଭିଶାପ। ଆଉ ବାପାଙ୍କ ଅଭିଶାପ ତ ତୁରନ୍ତ ଫଳିଲା। ଶାମଙ୍କ ସେଇ ସୁନ୍ଦର ଶରୀର କୁଷ୍ଠରୋଗରେ ପୂରା ନଷ୍ଟ ହୋଇଗଲା। ପରେ ଯେବେ ଶ୍ରୀକୃଷ୍ଣ ସତ ଜାଣିଲେ, ବହୁତ ଦୁଃଖ କଲେ। କିନ୍ତୁ ଅଭିଶାପ ତ ଆଉ ଫେରାଇ ହେବନି। ସେଇଥିପାଇଁ ସେ ନିଜେ ହିଁ ବାଟ ବତେଇଲେ ଯେ ଏହି ରୋଗରୁ କେବଳ ସୂର୍ଯ୍ୟଦେବ ହିଁ ମୁକ୍ତି ଦେଇପାରିବେ। ବାସ୍, ତାପରେ ଶାମ୍ବ ଆସିଲେ କୋଣାର୍କ ପାଖ ଚନ୍ଦ୍ରଭାଗାକୁ। ସେଠି 12 ବର୍ଷ, 12 ବର୍ଷ ଧରି କଠୋର ତପସ୍ୟା କଲେ। ଆଉ ଶେଷରେ ସୂର୍ଯ୍ୟଦେବ ତାଙ୍କ ଉପରେ ପ୍ରସନ୍ନ ହେଲେ, ତାଙ୍କୁ ସମ୍ପୂର୍ଣ୍ଣ ଭଲ କରିଦେଲେ। ଆଉ ଜାଣିଛନ୍ତି, ସେଦିନ ଥିଲା ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି। ତେବେ ସେଇ ଯେଉଁ ପୁରାଣ କାହାଣୀ, ତାହା ଆଜି ବି ଓଡ଼ିଶାର ଘରେ ଘରେ ଜୀବନ୍ତ ହୋଇ ରହିଛି, ହେଲେ ଟିକେ ଅଲଗା ରୂପରେ। ଏବେ ଏହା କେବଳ ଶାମ୍ବଙ୍କ କାହାଣୀ ହୋଇ ରହିନି, ବରଂ ଏହା ପାଲଟି ଯାଇଛି ପ୍ରତ୍ୟେକ ମାଆର ନିଜ ସନ୍ତାନ ପାଇଁ ଥିବା ଶ୍ରଦ୍ଧା ଆଉ ଭକ୍ତିର ପର୍ବ। ହଁ, ସେଇ ଦିନକୁ ମନେ ପକେଇ ପ୍ରତିବର୍ଷ ଓଡ଼ିଶାର ମାଆମାନେ ସୂର୍ଯ୍ୟଦେବଙ୍କୁ ପୂଜା କରନ୍ତି। ଆଉ ସେମାନଙ୍କର ପ୍ରାର୍ଥନା ବସ୍ ଗୋଟିଏ ଯେ ତାଙ୍କ ପିଲାମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ ଆଉ ଦୀର୍ଘାୟୁ ହୁଅନ୍ତୁ। ଏହା ସତରେ ମାର ମମତାର ଏକ ଜୀବନ୍ତ ଉଦାହରଣ। ଜାଣିଛନ୍ତି, ଏହି ପୂଜାଟା ଦିନସାରା ଚାଲେ, ମୁଖ୍ୟତଃ ତିନିଟା ଭାଗରେ। ଏକଦମ ସକାଳୁ ସକାଳୁ ସୂର୍ଯ୍ୟ ଉଠିବା ବେଳକୁ ହୁଏ ପ୍ରଥମ ପୂଜା। ତାପରେ ଦ୍ୱିପହର ବେଳକୁ ପରିବାରର ପ୍ରତ୍ୟେକ ପିଲାଙ୍କ ନାଁରେ ଅଲଗା ଅଲଗା ଭୋଗ ଲାଗି ହୁଏ। ଆଉ ଶେଷରେ ସଞ୍ଜ ବେଳକୁ ସୂର୍ଯ୍ୟ ବୁଢ଼ିବା ସମୟରେ ଶେଷ ଭୋଗ ଲଗେଇ ବ୍ରତ ସମ୍ପୂର୍ଣ୍ଣ କରାଯାଏ। ଆଉ ଏ ଦିନର ଭୋଗ କଥା, ଆହା, ତା କଥା ପୁରା ନିଆରା। ମଣ୍ଡା, କାକରା, ପୋଢ଼ପିଠା, ଖେଚୁଡ଼ି, କେତେ କ'ଣ ସ୍ୱାଦିଆ ଜିନିଷ। ହେଲେ ସବୁଠୁ ଖାସ୍ କଥା କ'ଣ ଜାଣନ୍ତି? ଏ ଭୋଗକୁ ପାନପତ୍ରରେ ଗୋଟେ କୋଣ ଭଳି ତିଆରି କରାଯାଏ, ଯାହାକୁ ଘାଇ କୁହନ୍ତି, ଆଉ ସେଥିରେ ହିଁ ଅର୍ପଣ କରାଯାଏ। ଆଉ ନିୟମ ହେଉଛି, ଘରେ ଯେତିକି ପିଲା, ଠିକ୍ ସେତିକି ଘାଇ ତିଆରି ହେବ। ଏତେ ସବୁ ଆୟୋଜନ, ଏତେ ସବୁ ବିଧିବିଧାନ ପଛରେ ମାର ଥାଏ ବାସ୍ ଗୋଟିଏ ଛୋଟ ସରଳ ପ୍ରାର୍ଥନା: ହେ ସୂର୍ଯ୍ୟଦେବ, ମୋ ପିଲାମାନଙ୍କୁ ସବୁ ରୋଗରୁ, ସବୁ ବିପଦରୁ ଦୂରେଇ ରଖିଥାଅ। ବାସ୍, ଏଇ ଗୋଟିଏ ଧାଡ଼ି ଭିତରେ ହିଁ ତ ଜଣେ ମାର ସବୁକିଛି ଲୁଚି ରହିଥାଏ। କିନ୍ତୁ କାହାଣୀଟା ଏଇଠି ସରୁନି। କ'ଣ ଲାଗୁଛି, ଏହା କେବଳ ଗୋଟେ ପୁରାଣ କଥା ଆଉ ମାର ଭକ୍ତି? ବିଲକୁଲ ନୁହେଁ। ଏବେ ଚାଲନ୍ତୁ ଦେଖିବା ଏହା ପଛରେ ଆମ ପୂର୍ବପୁରୁଷମାନେ କେମିତି ଏକ ଅଦ୍ଭୁତ ବୈଜ୍ଞାନିକ ଜ୍ଞାନକୁ ଲୁଚେଇ ଦେଇଛନ୍ତି। କେବେ ଭାବିଛନ୍ତି, ଏ ପର୍ବଟା ଆଉ କୋଉ ମାସରେ ନ ହୋଇ ଠିକ୍ ପୌଷ ମାସରେ ହିଁ କାହିଁକି ହୁଏ, ଯେତେବେଳେ କି ବର୍ଷର ସବୁଠୁ ଅଧିକ ଶୀତ ପଡ଼ୁଥାଏ? ବାସ୍, ଏଇଠି ହିଁ ତ ଲୁଚି ରହିଛି ପ୍ରକୃତ ରହସ୍ୟ। ଏବେ ଦେଖନ୍ତୁ କେମିତି ଦୁଇଟି କଥା ଏକାଠି ମିଶିଯାଉଛି। ଆମ ପରମ୍ପରା କହୁଛି ସୂର୍ଯ୍ୟଦେବ ହେଉଛନ୍ତି ଆରୋଗ୍ୟର ଦେବତା, ସେ ରୋଗ ଭଲ କରନ୍ତି। ଆଉ ଆଜିର ବିଜ୍ଞାନ କ'ଣ କହୁଛି? ବିଜ୍ଞାନ କହୁଛି ଯେ ସୂର୍ଯ୍ୟକିରଣରୁ ଆମକୁ ମିଳେ ଭିଟାମିନ୍ ଡି, ଯାହା ଆମର ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ ଆଉ ଖାସ୍ କରି ଚର୍ମକୁ ସୁସ୍ଥ ରଖେ। ଏହାର ଅର୍ଥ କ'ଣ ହେଲା? ଆମ ପୂର୍ବଜମାନେ କେତେ ଚତୁର ଥିଲେ! ସେମାନେ ଧର୍ମ ଆଉ ପରମ୍ପରାର ଏକ ଆବରଣ ଦେଇ ଶୀତଦିନେ ଖରା ପୁଇଁବାର ବୈଜ୍ଞାନିକ ମହତ୍ତ୍ୱକୁ ଆମକୁ ଶିଖେଇ ଦେଇଗଲେ। ତେଣୁ ଏବେ ଯେତେବେଳେ ଆମେ ଶାମ୍ବଦଶମୀ କଥା ଭାବିବା, ଏହା ଆଉ କେବଳ ଗୋଟିଏ ପୂଜା ପର୍ବ ନୁହେଁ, ବରଂ ଏହା ହେଉଛି ତିନୋଟି ଅଲଗା ଅଲଗା ଧାରାର ଏକ ବହୁତ ସୁନ୍ଦର ମିଳନ। ଗୋଟିଏ ପଟେ ଏହା ଏକ ପୌରାଣିକ କାହାଣୀ, ଯାହା ଆମକୁ ଅହଙ୍କାର ନ କରିବାର ଶିକ୍ଷା ଦିଏ। ଆଉ ପଟେ ଏହା ହେଉଛି ଜଣେ ମାଆର ନିସ୍ୱାର୍ଥପର ଭଲ ପାଇବା, ଯିଏ ନିଜ ସନ୍ତାନର ଭଲ ପାଇଁ କିଛି ବି କରିପାରେ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହା ଆମ ପୂର୍ବପୁରୁଷଙ୍କର ସେଇ ବୈଜ୍ଞାନିକ ଦୂରଦୃଷ୍ଟିର ପ୍ରମାଣ, ଯେଉଁମାନେ ପରମ୍ପରା ଭିତରେ ଏକ ସୁସ୍ଥ ଜୀବନର ଚାବିକାଠି ଲୁଚେଇ ଦେଇ ଯାଇଛନ୍ତି। ଏହା ସତରେ ଆମକୁ ଭାବିବାକୁ ବାଧ୍ୟ କରୁଛି ନୁହେଁ କି, ଯେ ଆମର ଆଉ ଏମିତି କେତେ ଯେ ପରମ୍ପରା ଅଛି ଯାହା ଭିତରେ ଏମିତି କେତେ ଗଭୀର ବୈଜ୍ଞାନିକ ସତ୍ୟ ଲୁଚି ରହିଥାଇପାରେ। ଏହି ଆଲୋଚନାଟି କେମିତି ଲାଗିଲା, ନିଶ୍ଚୟ ମତାମତ ଦେବେ। ଏପର୍ଯ୍ୟନ୍ତ ସାଥିରେ ଥିବାରୁ ବହୁତ ବହୁତ ଧନ୍ୟବାଦ।